ଗୋଟିଏ ବାଉଁଶରୁ ତିଆରି ଏହି ବଂଶୀ, ଆଉ ବଂଶୀରୁ ଅପୂର୍ବ ସ୍ୱର। ଏ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଅଜିତ ତ୍ରିପାଠୀ। ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଅଜିତ, ଆଉ ତାଙ୍କ ନିଶା ବଂଶୀବାଦନ। ଓଡ଼ିଆ ହେଉ କି ହିନ୍ଦୀ, ଯେକୌଣସି ଧୁନରେ ବଂଶୀ ବଜାଇବାରେ ସେ ସିଦ୍ଧ ହସ୍ତ। ଛଅ ବର୍ଷ ହେବ ସେ ବଂଶୀବାଦନ ଶିଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ପୁରସ୍କାର ପାଇସାରିଥିବା ଅଜିତ ଭବିଷ୍ୟତରେ ଜାତୀୟ ସ୍ତରରେ ନାଁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପାଠପଢ଼ା ବ୍ୟତୀତ ବେଳେବେଳେ ପେଣ୍ଟିଂ କରୁଥିଲି ଆଗରୁ, ଏବେ ସମୟ ହେଉନି, ଇଲେଭେନ୍ଥ ହେଇଗଲା ବୋଲି। ତ ବଇଁଶୀ ଆଉ ପାଠ ଏମିତି ଚାଲିଛି, ଟାଇମ୍ ଡିଭାଇଡ଼ ହେଇକି। ଏବେ ତ ବରଂ ଟାଇମ୍ କମ୍ ହେଉଛି, ଇଲେଭେନ୍ଥ ପାଠ ଅଧିକା ପଡ଼ିଯିବାରୁ ମୁଁ ବଇଁଶୀକୁ ଦିନକୁ ମିନିମମ୍ 2 hours ଦେଉଛି। ହେଲେ ଛୁଟି ଯେମିତିକି ସନ୍ଡେ ହେଲେ 3 hours 4 hours ହେଇଯାଉଛି। ହେଲେ ଆଗରୁ ମୁଁ ଚେଷ୍ଟା କରୁଥିଲି ଅଧିକା ପ୍ରାକ୍ଟିସ୍ କରିବା ପାଇଁ, କାରଣ ପ୍ରାକ୍ଟିସ୍ କଲେ ହିଁ ମିଳିବ ଠିକ୍ସେ। ଯେତେବେଳେ ଷ୍ଟାର୍ଟ କରିଥିଲି ଫ୍ଲୁଟ୍ ବଜାଇବା, ତ ମୁଁ ବି ଜାଣିନଥିଲି ଏତେ ଫ୍ଲୁଟ୍ ବିଷୟରେ। ତ ମୋତେ ମଜା ଲାଗିଲା ଯେ ଗୋଟେ ନର୍ମାଲ୍ ବ୍ୟାମ୍ବୁ ପିସ୍, ଯେଉଁଥିରେ କି ମାନେ ପୁରା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି ମଡର୍ଣ୍ଣ ଜିନିଷ ନାହିଁ, ଖାଲି ଗୋଟେ କର୍କ ଅଛି ଆଉ କିଛିଟା ହୋଲ୍ସ ଅଛି, ଏତେ ବଢ଼ିଆ ସାଉଣ୍ଡ ବାହାରି ପାରୁଛି। ଟାଇମ୍ କୁ ଟାଇମ୍ ଗଲା ପରେ ଧୀରେ ଧୀରେ ଦେଖିଲି ମୋ ସାଉଣ୍ଡଟା ମୋତେ ଧୀରେ ଧୀରେ ଭଲ ଲାଗୁଛି। ତ ଚେଷ୍ଟା ଯେ ଆହୁରି ଭଲ ଲାଗିବ ନିଜକୁ, ଲୋକମାନଙ୍କୁ ବି ଭଲ ଲାଗିବ, ସୋ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହବ। ଘରର ସାନ ପୁଅ ଅଜିତ, ପିଲାଟି ଦିନୁ ବଂଶୀବାଦନ ପ୍ରତି ବେଶ ଆଗ୍ରହ ତାଙ୍କର। ପିଲାର ଆଗ୍ରହ ଦେଖି ବାପା ମା ବଂଶୀବାଦନ ଶିକ୍ଷା ଦେଇଥିଲେ। ପାଠପଢ଼ା ସହ ଅବସର ସମୟରେ ଖେଳିବାକୁ ନ ଯାଇ ବଂଶୀ ବଜାଉଥାନ୍ତି ସେ। ପୁଅର ଏପରି କାର୍ଯ୍ୟରେ ବେଶ ଖୁସି ଅଛନ୍ତି ବାପା। ପୁଅ ଆଗକୁ ଦିନେ ବଡ ବଂଶୀବାଦକ ହେବ ବୋଲି ଆଶା ରଖିଛନ୍ତି। ଖୁସି ଲାଗୁଛି ମ୍ୟାଡ଼ାମ, କଷ୍ଟ କରିଛି ବୋଲି ଆଜି ମୋତେ ଖୁସି ଲାଗୁଛି, ସଫଳତା। ସେ ସ୍କଲାରସିପ୍ ବି ପାଉଛି ମ୍ୟାଡ଼ାମ, ମାନେ CCRTରୁ ସ୍କଲାରସିପ୍, କଳିଙ୍ଗ ଗୌରବ ଆୱାର୍ଡ଼ ବି ପାଇଛି ମ୍ୟାଡ଼ାମ। ଏବେ ତ ପାଠ ବି ଇଏ ହେଲାଣି, ପାଠ ବି ଭଲ ପଢ଼େ, ସ୍କୁଲ ଟିଚର ମାନେ ବି ବହୁତ ଭଲ ପାଆନ୍ତି ତାକୁ, ସେ ବହୁତ ଇଏ ବୋଲି ଭଲ ପାଆନ୍ତି ତାକୁ ବହୁତ। ଆମର ସୌଭାଗ୍ୟ ଯେ ସେ ପିଲାବେଳୁ ବଂଶୀକୁ ନିଜର କରି ଆଦରି ନେଲା, ତାଦ୍ୱାରା ବହୁତ ଜିନିଷ ସେ ଛାଡ଼ିଛି। ପିଲାବେଳର ଖେଳ, ପିଲାବେଳର ଫ୍ରେଣ୍ଡସିପ୍, 4-5 ବେଳେ ଯେଉଁ ସାଙ୍ଗମାନେ ବୁଲନ୍ତି, କେତେ ଜିନିଷ ସେ ଛାଡ଼ିଛି, କିନ୍ତୁ ସେତିକି ତ୍ୟାଗ କରିଛି ବୋଲି ସିଏ ଆଜି କିଛିଟା ଶିଖିଛି। ବହୁତ ବାଟ ଏ ଲାଇନ୍ରେ ଆଗକୁ ଯିବାର ଅଛି, ଏବଂ ଜଗନ୍ନାଥଙ୍କ ସହାୟତାରେ ସେ ଆହୁରି ଉପରକୁ ଉଠୁ। ମୋର ଗୋଟିଏ ଇଚ୍ଛା ରହିଛି ଯେ ଯଦି 50 ତଳେ ଓଡ଼ିଶା ଜଣେ ହରିପ୍ରସାଦ ଚୌରାସିଆଙ୍କୁ ପାଇଥିଲା, ତାହେଲେ ଏବେ ସେମିତି ଗୋଟେ ଅତି ଭଲ କଳାକାର କାହିଁକି ତିଆରି ନ ହେଇପାରିବ। ସବୁ ଶ୍ରୀ ଠାକୁରଙ୍କ ଇଚ୍ଛା ହେଲେ ନିଶ୍ଚିତ ହେଇପାରିବ। ଦିନକୁ 2 ଘଣ୍ଟା ବଂଶୀବାଦନ ଅଭ୍ୟାସ କରନ୍ତି ଅଜିତ। ଛୁଟି ଦିନରେ 3-4 ଘଣ୍ଟା ଅଭ୍ୟାସ କରିଥାନ୍ତି। ବଂଶୀବାଦନ ସହ ଚିତ୍ର ଆଙ୍କିବାରେ ରୁଚି ରଖନ୍ତି ଅଜିତ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।